ପୋଟଳ କୁର୍ମା। ସାଙ୍ଗମାନେ, ମୁଁ ନେଇଛି ପୋଟଳ ନେଇଛି, ତା ସାଙ୍ଗରେ ମଇଦା ମଇଦା ନେଇଛି ଆଉ ବେସନ ନେଇ। ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଆମେ କରିବା ପୋଟଳ କୁର୍ମା। ପୋଟଳ ନେଇଛି, ତା ସାଙ୍ଗରେ ନେଇଛି ବେସନ ନେଇଛି, ତାପରେ ନେଇଛି ମଇଦା, ତାପରେ ତାର ସବୁ ମସଲା, ଗୁଣ୍ଡ ମସଲା ନେଇଛି। ଗୋଟେ କଂସାରେ ଏମିତି ରଖିଦେବା। ତାପରେ ବେସନ, ପୋଟଳ ଅନୁସାରେ ଆମେ ବେସନ ନେବା। ମୁଁ 2 ଚାମଚ ବେସନ ନେଇଛି। ତା ସାଙ୍ଗରେ ମୁଁ 2 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର ନେଇଛି। ତା ସାଙ୍ଗରେ ମୁଁ ମସଲା ସବୁ ନେଇଛି, ଏ ଲୁଣ, ଲଙ୍କା, ହଳଦୀ ଆଉ କରି ମସଲା ଆଉ ଜିରା ମସଲା, ସବୁର ପାଉଡ଼ରକୁ ମୁଁ ନେଇଛି। ହାଲକା ଟିକେ ପାଣି ଦେଇକିରି ଆମେ ଏମିତି ଫେଣ୍ଟି ଦେବା। ମୁଁ ତେଲକୁ ଏମିତି ଗରମ କରିଦେଲି ଆଉ ଆକୁ ତ ଭଲସେ ଫେଣ୍ଟି ଦେଇଛି। ଫେଣ୍ଟି ଦେଇକି ଏମିତି ଗୋଟେ ଗୋଟେ ଆମେ ପକେଇଦେବା। ହାଲକା ମିଡ଼ିୟମ୍ ଗ୍ୟାସ୍ ଲଗେଇବା। ବେଶୀ ହାଇ କଲେ ଗ୍ୟାସ୍ରେ ତେଲଟା ବେଶୀ ପୋଡ଼ିଯିବ ଆଉ ଇଏ ଖୁର୍ମା ହେଇନଥିବ, ସିଝି ନଥିବ। ଆମେ ଆସ୍ତେ ଆସ୍ତେ ହାଲକା ହାଲକା ନଉଟା ପଟା ଟିକେ କରିଦେବା ଆଗ ପଛ। ତାର ସବୁ ସିଝିବ, ବାକି ଭଲସେ ଭାଜି ହେବ। ସେଥିଲାଗି ମୁଁ ଏମିତି ହାଲକା ହାଲକା ଏପଟ ସେପଟ କରିକିରି ତାକୁ ଗୋଳେଇ ଦେଲି।